Good morning Odisha. ତ ଆଜି ଥିଲା ଭାଦ୍ରବ ମାସର ପ୍ରଥମ ରବିବାର ଆଉ ମା ମଙ୍ଗଳାଙ୍କର ଓଷା। ତ ସର୍ବପ୍ରଥମେ ସକାଳୁ ଉଠି ଗାଧୋଇ ପାଧୋଇ ନିତ୍ୟକର୍ମ ସାରି ବାଲୁକା ବସେଇ ଦେଇଥିଲୁ, କାହିଁକିନା ଖୁଦୁରୁକୁଣୀ ଓଷାରେ ସର୍ବପ୍ରଥମେ ସକାଳୁ ଉଠିକି ବାଲୁକା ବସେଇବାକୁ ପଡ଼େ। ତାପରେ ଆମେ ସମସ୍ତେ ଘରୁ ବାହାରି ପଡ଼ିଲୁ ମାଆଙ୍କୁ ଘରକୁ ଆଣିବା ପାଇଁ। ମାନେ ବଡ଼ ଶଙ୍ଖରେ ଏତେ ସୁନ୍ଦର ସୁନ୍ଦର ମାଆଙ୍କର ମୂର୍ତ୍ତି ବିକା ହେଉଥିଲା, କୁହନ୍ତୁନି, ଏତେ କ୍ୟୁଟ୍ ଆଉ ଏତେ ବହୁତ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ବିକା ହେଉଥିଲା। ତା ଭିତରୁ ଗୋଟେ ସିଲେକ୍ଟ କଲୁ, ତା ଭିତରୁ ଗୋଟେ କ୍ୟୁଟ୍ଟେ ବାଛିକି ନେଇକି ଆସିଲୁ। ତାପରେ ମାଆଙ୍କର ଯେଉଁଟା ଭୋଗ ହେଲା ଟାଇମ୍ରେ ମାନେ ପଢ଼ାଯାଏ ପୁରାଣ ବହି ଖୁଦୁରୁକୁଣୀ ଓଷାର, ସେଇଟା ଆମେ ଘରକୁ ଆଣିଲୁ। ତାପରେ ଭାଇନା ଆମକୁ ଗୋଟେ ଲିଷ୍ଟ ବନେଇକି ଦେଇଥିଲେ, ଯେଉଁଟାକି ହୋମ ପାଇଁକା ଯାହା ଯାହା ଦରକାର, ଯେମିତିକି ହୋମର କାଠ, ହୋମ ପାଇଁ ମାନେ ଯଜ୍ଞ ମାନେ ହୋମ ପାଇଁ ଯେଉଁ ପୁରା ଘିଅ, ଯାହା ଯାହା ଲେଖିଥିଲି ସେସବୁ ଜିନିଷ କିଣିକି ଆଣିଲୁ। ତାପରେ ଫଳ, ଯାହା ସବୁ ପ୍ରକାର ଫଳ ଦରକାର ଥିଲା ଭୋଗ ପାଇଁ, ଭୋଗରାଗ ପାଇଁକା, ସେସବୁ ନେଇକି ଆସିଲୁ। ଖରା ଏତେ ତେଜ ହେଉଥିଲା ତ ମୁଣ୍ଡ ବୁଲଉଥିଲା, ସେଥିପାଇଁ ବାଟରେ ରଖିକି ଜୁସ୍ ପିଇଲୁ। ଆଉ ଏତେ ଖରା ଆସି କୁହନ୍ତୁନି। ଘରକୁ ଯିବା ବି ଲେଟ୍ ହେଲାଣି, ଭାଇନା ଆସିଗଲାଣି ସେଠି। ଘରକୁ ଆସିକି ପହଞ୍ଚିଲା ବେଳକୁ ଏ ଦୁଇ ଜଣଙ୍କର ତ ଭାଇ କୁହନ୍ତୁନି, ଯେମିତିକି ଏ ଦୁଇ ଜଣ ଓଷା କରିଛନ୍ତି, ଏ ଦୁଇ ଜଣ ଯେତିକି ଏକ୍ସାଇଟେଡ଼ ଅଛନ୍ତି ମୋଠୁ ଅଧିକ, ମାନେ ପୂଜା କରିବା ପାଇଁ ସେ ଜଣ ବହୁତ ଅଧିକ ଏକ୍ସାଇଟେଡ଼ ଅଛନ୍ତି। ଭାଇନା ବି ଆସିଯାଇଛନ୍ତି, ବାବାଙ୍କର ଫଳ କଟା ଚାଲିଛି ଭୋଗ ହେବା ପାଇଁକା। ତ ଏବେ ଭାଇନା ବି ହୋମ କରିବା ପାଇଁ ରେଡ଼ି କରିସାରିଲାଣି, ସବୁ ପ୍ରସ୍ତୁତି କରିସାରିଲାଣି। ପ୍ରସ୍ତୁତି ଦ୍ୱାରା ମାଆଙ୍କର ଏବେ ହୋମ ଷ୍ଟାର୍ଟ ହେଇଗଲା। ଯେମିତି ତାଙ୍କର ମୁହଁ ଖୋଲା ସରିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ନିହାତି ଭାବରେ ଦେଖେଇବି। ଏବେ ମା ମାନେ ଭାଇନା ମୋତେ ବସେଇକି, ଯେମିତି ଗୋଟେ ପ୍ରକାର ନଡ଼ିଆ ଥାଏ, ମାନେ ଯେ ମାଆଙ୍କ ନାଁରେ ଗୋଟେ ରଖାଯାଏ ଆଉ ଗୋଟେ ଯିଏ ପୂଜା କରୁଥିବେ ତାଙ୍କମାନଙ୍କ ନାଁରେ ବି ରଖାଯାଏ। ତ ଏବେ ଦେଖିପାରୁଥିବେ ଏଇଟା ହେଉଛି ମୋ ମାଆଙ୍କର ମୁହଁ ଖୋଲା ସରିଛି। ମା କେମିତି ଦେଖାଯାଉଛନ୍ତି କହିବେ? ମା ମୋର ମାନେ ଏତେ ସୁନ୍ଦର ଦେଖାଯାଉଛନ୍ତି ନା କୁହନ୍ତୁନି, ଏତେ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଭାଇନା କହିଥିଲେ ଯେ କି ପୂଜା ସରିଲା ପରେ ପୁରାଣ ପଢ଼ିବା ପାଇଁ। ଏବେ ଭାଇନା ଯାଇଛନ୍ତି, ରାତିକି ମୁଁ ପୁରାଣ ପଢ଼ିକି